ଗତ 2019 ମସିହା ମେ 3 ତାରିଖରେ ପ୍ରଳୟଙ୍କାରୀ ମହାବାତ୍ୟା ଫନି ରାଜ୍ୟର ପାଖାପାଖି 14 ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କଲା ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲା ଏଥିପାଇଁ ଯେହେତୁ ପୁରୀ ସନ୍ନିକଟ ବ୍ରହ୍ମଗିରି କୃଷ୍ଣପ୍ରସାଦ ଥରେ ଏହା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତତ୍କ୍ଷଣାତ୍ ଘଟଣା ଘଟିବାର ଏଇ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଘଟିବା ତତ୍କ୍ଷଣାତ୍ ସରକାର ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ହିତାଧିକାରୀ ଚୟନ ଯେଉଁମାନେ ଫନି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସମସ୍ତଙ୍କୁ ପକ୍କା ଘର ଦେବା ଲକ୍ଷ୍ୟରେ ଏକ ତଦନ୍ତ ମଧ୍ୟ କଲେ ତହସିଲରୁ ରିପୋର୍ଟ ଆସିଲା ବିଡ଼ିଓ ତହସିଲଦାର ଏବଂ ଜଏଣ୍ଟ କମିଟି ରିପୋର୍ଟ ତିଆରି କଲେ ଏତେ ସବୁ ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପକ୍କା ଘର ଯୋଗାଇବାରେ ବିଫଳ ହେଲେ ଏଇଥିପାଇଁ ଏ କଥାଟି ଏବେ ଆସୁଛି ଯେ ପ୍ରାଥମିକ ସ୍ତରରେ ରାଜ୍ୟ ସରକାର ଯେଉଁ କ୍ଲାରିଫିକେସନ୍ ଦେଲେ PDDRDAଙ୍କ ଚିଠି ଅନୁସାରେ ଯେଉଁ କ୍ଲାରିଫାଏ କଲେ ଯେ ଯେଉଁମାନଙ୍କର ପକ୍କା ଘର ଥାଇକି ମଧ୍ୟ ଫନିରେ ଭାଙ୍ଗିଥିବ ସେମାନେ ମଧ୍ୟ ପାଇବେ ଏବଂ ଯେଉଁମାନଙ୍କର କଚ୍ଚା ଘର ଭାଙ୍ଗିଥିବ ସେମାନେ ମଧ୍ୟ ପାଇବେ ଯଦି ମଧ୍ୟ ପର୍ମାନେଣ୍ଟ ୱେଷ୍ଟିଂ ଲିଷ୍ଟରେ ନଥାନ୍ତି ସେମାନଙ୍କୁ ଇନକ୍ଲୁଜନ୍ କରିବା ପାଇଁ ଯେଉଁ ପର୍ମାନେଣ୍ଟ ୱେଷ୍ଟିଂ ଲିଷ୍ଟ କଥା ଏବେ କୁହାହେଉଛି 13,95,000 କଥା କୁହାଯାଉଛି ଅଲ୍ ଅନ୍ ସଡନ୍ ଚଳିତ ମାସ 9 ତାରିଖରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଗୋଟେ ଚିଠି କଲେ ଅଲ୍ କଲେକ୍ଟର PDDRDA ଏବଂ ଅଲ୍ BDOଙ୍କୁ ଚିଠି କଲେ ଯେ ଯେଉଁମାନେ ଏଥିରୁ ସେ ଚିଠିରେ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଥିଲା ଯେ ରାଜ୍ୟ ପଞ୍ଚାୟତରାଜ ବିଭାଗ ଜାଣିଛି ଏଥିରେ ପ୍ରବଳ କେଳେଙ୍କାରୀ ହୋଇଛି ଆଉ ପ୍ରିୟାପ୍ରୀତି ତୋଷଣ ହୋଇଛି ହିତାଧିକାରୀ ଚୟନ ହୋଇଛି ସେଥିପାଇଁ ସେ ତାଦେହରୁ ବହୁତ କିଛି କାଟିଛନ୍ତି ଆଉ ଯେତିକି ବି ରହିଲେ ତାକୁ ପୁଣି ଥରେ ଭେରିଫାଏ କରିବେ ସେଥିରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ BDO PDDRDA କଲେକ୍ଟରଙ୍କ ଦସ୍ତଖତ ସମ୍ବଳିତ ସୁପାରିଶରେ ଡିପାର୍ଟମେଣ୍ଟକୁ ପଠାଇବେ ତାକୁ ଇନକ୍ଲୁଜନ୍ କରିବା ପାଇଁ ପର୍ମାନେଣ୍ଟ ୱେଟିଂ ଲିଷ୍ଟରେ ହଠାତ୍ ଠିକ୍ 7 ଦିନ ପରେ ପୁଣି ଗୋଟେ ଚିଠି କରାଗଲା 15/7/2021 ସମାନ ବିଭାଗ ସମାନ ସଚିବ ଚିଠି କଲେ ଯେ ଏହାକୁ ଯେଉଁ ଯୋଡ଼ିଆ କଥା କହିଥିଲୁ ଆମେ ସେ ପୂର୍ବ ଚିଠି କି ସୁପରସିଟ୍ କରୁଛୁ ସୁପର ସେସନ୍ କରୁଛୁ ଅର୍ଥାତ୍ ଅକାମୀ ହେଲା ପୂର୍ବ ଚିଠି ଏବେ ଆପଣ ଆଉ ଯୋଡ଼ିଆ କଥା ଚିନ୍ତା କରନ୍ତୁନି ଯାହା ଅଛି କେଭଳି ଅଯୋଗ୍ୟ ଲୋକ ସେଥିରୁ କଟିବେ ସେଇ କଟିକି କାଟିକି ଆପଣ 31 ତାରିଖ ସହ ସବିଶେଷ ତଥ୍ୟ ଦିଅନ୍ତୁ ଏପାଇଁ ଯଦି ଇନଇଲିଜିବଲ୍ ଲୋକ ତା ଦେହରେ ରହିଯାଆନ୍ତି ସେଥିପାଇଁ ଜିଲ୍ଲାପାଳ PDDRDA BDO ଅଫିସର କନ୍ସର୍ଣ୍ଣ ହେଲ୍ଡ ରେସ୍ପନ୍ସିବଲ୍ ଷ୍ଟ୍ରିକ୍ଟ କହିଲେ ଏଥିରୁ ସିଧାସଳଖ ଭାବରେ ଗୋଟିଏ କଥା ବାରି ହେଇ ପଡ଼ୁଥିଲା ଯେ ପଞ୍ଚାୟତରାଜ ବିଭାଗ ତାଙ୍କ ତଳ କର୍ମଚାରୀ ଅର୍ଥାତ୍ ଜିଲ୍ଲାପାଳ BDO ତହସିଲଦାର ଏବଂ PDDRDAଙ୍କ ଉପରେ ଭରସା କରିପାରୁନଥିଲା କି ଏତେ ସବୁ କେଳେଙ୍କାରୀ ହେଇଛି ଏତେ କେଳେଙ୍କାରୀ ହେଇଛି ଯେ ତାକୁ ଆଗକୁ ନେଇ ସେଇ ତାଲିକାକୁ ନେଇ ଆଗକୁ ଯାଇପାରିବାର ତାଙ୍କ ପାଖରେ ବ୍ୟବସ୍ଥା ନଥିଲା ସେଥିପାଇଁ ଆପଣଙ୍କ ଆଉ ଥରେ ଆସି ପଚାରିବି ମୋ ଯେଉଁ 2ଟି ଯାକ ଚିଠିର ଏ ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ଆ ପଛରେ ଯେଉଁ ବଦଳିଲେ ସଚିବ ବଦଳିଲେ କିଛି କେଉଁଠି ନା କେଉଁଠି କିଛି କନେକ୍ସନ୍ ଅଛି କି ଦେଖନ୍ତୁ ଜଣେ ସଚିବ ଯେତେବେଳେ 8 ବର୍ଷ ହେଲା ରହିଲେ 8 ବର୍ଷରେ ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ ଅଧିକ ରହିବା କଥା ଯେ ଗୋଟିଏ ବିଭାଗରେ ସେ 8 ବର୍ଷ ରହିଛନ୍ତି ଜଣେ ସଚିବ 8 ବର୍ଷ ରହିବା ଭିତରେ ଫନିର ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳର ଉନ୍ନତି ଏବଂ ପଞ୍ଚାୟତରାଜ ବିଭାଗରେ ଯେଭଳି ଭାବରେ କାର୍ଯ୍ୟ କରିବା କଥା ତାହା ସେ କରିନାହାନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ତାଳ ସମନ୍ୱୟରେ ରେଭିନ୍ୟୁ ଏବଂ ପଞ୍ଚାୟତରାଜ ବିଭାଗର ସମନ୍ୱୟରେ ଏତେ ଅଭାବ ଗୋଟେ ପଟରେ ରାଜ୍ୟ ସରକାର କହୁଛନ୍ତି କ୍ଲାରିଫିକେସନରେ କହୁଛନ୍ତି ଯେଉଁମାନେ ପକ୍କା ଘର ଭାଙ୍ଗିଥିବ ଫନିରେ ସେମାନେ ଆବାସ ଯୋଜନାରେ ସାମିଲ ହୋଇପାରିବେ କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଏବେ ମଧ୍ୟ ଫନି କ୍ଷତିଗ୍ରସ୍ତଙ୍କ ତଦନ୍ତ ଚାଲିଛି କେଉଁମାନେ ଫନିରେ ଫନି କ୍ଷତିଗ୍ରସ୍ତଙ୍କ ତାଲିକା ଚୂଡ଼ାନ୍ତ ରାଜ୍ୟରେ ହେଇପାରିନାହିଁ ଆଜ୍ ଅନ୍ ଟୁଡେ ତେଣୁ ଏଇଠି କଥା ଆସୁଛି ସେମାନେ କେମିତି ସାମିଲ ହେବେ ତେଣୁ ଆଇନଗତ ବ୍ୟବସ୍ଥାରେ କହୁଛି ଜଣେ 5 ଜଣ ଦୋଷୀ ବରଂ ଖସି ଯାଆନ୍ତି ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ କିନ୍ତୁ ଏଠି ଆଇନଗତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ପଞ୍ଚାୟତରାଜ ବ୍ୟବସ୍ଥାରେ